ଆଜିର ସକାଳଟା ବହୁତ ସ୍ଲୋରେ ଷ୍ଟାର୍ଟ ହେଇଛି, କାରଣ ଆଜି ସାଟର୍ଡେ। ତ ସକାଳୁ ସକାଳୁ ଆଜି ମୋର ଟି ସାଙ୍ଗରେ ବ୍ରେଡ଼୍ ଆଉ ବଟର୍ ବନେଇକି ରେଡ଼ି ହେଇଯାଇଛି। ଝିଅ ବି ଉଠି ଯାଇଥିଲା, ତ ଆମର ବ୍ରେକଫାଷ୍ଟ ହେଇଯାଇଥିଲା। ତାପରେ ଏଇଠି ଟିକେ ବ୍ଲିଙ୍କିଟ୍ କରିଦେଇଥିଲି, ମୋର କିଛିଟା କ୍ରିମ୍ ଆଉ କିଛିଟା ନେସେସରୀ ଜିନିଷ, ଆଉ ଝିଅର ବି ସାମ୍ପୋ ଥିଲା, ଆଉ ଏଇଟା ଗୋଟେ ଘର ପାଇଁ ମଗେଇଛି। ଆଉ ବ୍ରେକଫାଷ୍ଟ ତ ସରିଯାଇଥିଲା। ଲଞ୍ଚ ପାଇଁ ଆଜି ଭାତ ବନେଇ ନଥିଲି, ରାଗିର ଦୋସା ବନେଇଛି। ସେଥିରେ ସୁଜି ଆଉ ରାଗି, ତା ସାଙ୍ଗରେ କିଛି ଚାଉଳ ଗୁଣ୍ଡ ପକାଇ ଦେଇଥିଲି। ଆଉ ଘର ବି ଟିକେ କ୍ଲିନ୍ କରିଦେଇଥିଲି ଆଜି। ଆଉ ସାଙ୍ଗେ ସାଙ୍ଗେ ସାଇଡ଼୍ରେ ଏଇଠି ମଟର ଆଳୁ ତରକାରୀ ବସେଇ ଦେଇଥିଲି, ଆଉ ସାଇଡ଼୍ରେ ମୋର ଏଇଠି ରାଗିର ଦୋସା ବନଉଛି। ଏଇ ଦୋସାଟା ପୁରା ଇନଷ୍ଟାଣ୍ଟ ଦୋସା। 5-10 ମିନିଟ୍ ଖାଲି ବତୁରେଇବେ, ଯେତିକି ସୁଜିଟା ଫୁଲିବ। ତାପରେ ଟିକେ ପାଣି ଭଳିଆ ତାକୁ ଥିକନେସ୍ ରଖିଲେ ସେ ଆରାମସେ ହେଇଯିବ ପୁରା ପତଳା ପତଳା। ଆଉ ସାଇଡ଼୍ରେ ଝିଅର ସାଙ୍ଗମାନେ ବି ପଳେଇ ଆସିଥିଲେ, ତାଙ୍କ ପାଇଁ ଏଇଠି ବନେଇ ଦେଇଥିଲି ଫ୍ରେଞ୍ଚ ଫ୍ରାଇସ୍, ଆଉ ସାଇଡ଼୍ରେ ମୋର ବି ଏଇଠି ବନଉଥିଲି ଖାଇବା। ତ ଆଜିର ବ୍ରେକଫାଷ୍ଟ ଆଉ ଲଞ୍ଚ ଆମର କିଛି ଏମିତି ସାଧା ଆଉ ସିମ୍ପଲ୍ ଥିଲା। ଆପଣମାନଙ୍କର ବ୍ରେକଫାଷ୍ଟରେ ଆଜି କ'ଣ, ମୋତେ ନିହାତି କମେଣ୍ଟ କରିବେ। ସଟର୍ଡେ ସଣ୍ଡେ ତ ଦେଖୁ ଦେଖୁ କେମିତି ସରିଯାଉଛି, ଜଣା ବି ପଡ଼ୁନି। ଆଉ ଯେହେତୁ ୱାର୍କିଂ, ମାନେ ସବୁ କାମ ସଟର୍ଡେ ସଣ୍ଡେକୁ ରହେ। ଆଉ ଆଜି ତ ମାନେ ବାଙ୍ଗଲୋରର ୱେଦର୍ ପୁରା ଖରାପ ଥିଲା ଆଉ ବର୍ଷା ବି ହେଉଥିଲା ବାହାରେ। ଆଉ ଭାବିଲି ଟିକେ କ'ଣ ହାଲକା ଫୁଲକା ସପିଂ ପାଇଁ। ସକାଳେ ତ ବହୁତ ସାରା ଜିନିଷ ହଜବେଣ୍ଡଙ୍କଠୁ ଝଡ଼େଇ ଦେଇଥିଲି। ପୁଣି ଭାବିଥିଲି ଟିକେ ଡିମାର୍ଟ ଯିବା ପାଇଁ। ତ ମୋତେ ତାଙ୍କୁ କହିବାକୁ ପଡ଼ିଥିଲା କି ମୋତେ ଆଜି ଟିକେ ଡିମାର୍ଟ ନେଇ ଚାଲ। ତ ସେ କହିଲେ, ଠିକ୍ ଅଛି, ଆମେ 2ଟା ପରେ ଖାଇସାରିକି ବାହାରି ଯିବା। ତାପରେ ଆମେ ସାଙ୍ଗେ ସାଙ୍ଗେ ଯେତେ କପଡ଼ା ଥିଲା ସବୁ ମୁଁ ଶୁଖେଇଦେଲି, ଆମେ ବାହାରି ପଡ଼ିଥିଲୁ ଡିମାର୍ଟକୁ। ଆଉ ଡିମାର୍ଟରୁ ଆଜି କ'ଣ କ'ଣ ଆଣିଛି, ନେକ୍ସଟ ବ୍ଲଗ୍ରେ ନିହାତି ସେୟାର କରିବି। ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।